मेंगो मेंगो छोटराय कहूँ एटी बाकी खाता चले नहीं नगद फुल आडवांस अजित बाबू 50,000 टंका पठाओ तुम पैडा को नहीं जाओ ना दि घंटा पर कुकुड़ा बदल तुम पैडा झुलुत कौन है तुम जन को घर भड़ा दे घर छाड़ूनी पुलिस धमक दौर ठिकनाटा खातार लिखी देकी जाओ राति रे घर खाली है जाइब सका जाए नुआ ताला पके दिया शिवो जाओ हाँ ठीक अच्छे क्या बेंगो भाई नमस्कार या या मामा हाँ बेंगो कार भाई नुआ भाई डाकिले रेट कमे या कुकाई वो को कामो कौन बेंगो भाई गोटे टोका ताना कौन राजेश हाँ राजेश शिया आम दिस जनों को साली के पास की भाभा को अच्छी बेंगो भाई ताक हो बट के पूछी दियो तू बुझी दो बा दस रखो काली जाई बड़ मेडिकल तो देखी आसिबो ता मेमोरी फेल कर जाई थबो तम साली की देखिले भी चिन्ह पारिबोनी बा बा बड़े कथा ला तराणा गाओ आगे ताना राजेश राजेश फोटो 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 आइ जे छी हां नियंतु एई जागे अबे भल पाच अरे मार एटा को भल पाइबार मजाटा देख एबे भूत
ଆଜି ଆସିବୁ ତ ଏ ଶଳ ନିଶା ଖାଇଛି ବହୁତ ପିଇ ଦେଇ ତାକୁ ସେମିତି ଦେଖା ଯାଉଛି କାବେରୀ ରାଜେଶ ଚାଲ ସବୁ ସରିଗଲା ରାଣା ଭାଇ କାବେରୀକୁ ଗୋଟେ ଟଙ୍କା ନେଇ ଫେରାରି ଯାଇଛି ଆଉ ସେମାନେ ମନ୍ଦିରରେ ବାହି ଯାଇଛନ୍ତି ପ୍ରେମ ଖାଲି ସେତିକି ନୁହଁ ସିଏ କୁଆଡେ ମା ହବାକୁ ଯାଉଛି ଆମେ ଚୁପ କର ଆମେ ଶଳା କେବେ ଏତେ ସବୁ କାଣ୍ଡ ଘଟିଗଲା ଭାଇ ତିନି ମାସ ହବ ରାଣା ଭାଇ ତିନି ମାସ ହବ ଆମେ ଫୋନ ଟ୍ରାଏ କରୁଛୁ ହେଲେ ଫୋନ କେହି ଉଠଉ ନାହାନ୍ତି ହଁ ହଁ ତିନି ମାସ ପାଇଁ ମୁଁ ବାହାରକୁ ଚାଲି ଯାଇଥିଲି ହେଲେ ତମେମାନେ କରୁଥିଲ କଣ ଭାଇ ଆମେ ଜଗିଥିଲୁ ତାକୁ ମାରିବାକୁ ଚେଷ୍ଟା କରିଥିଲୁ କିଛି ନାହିଁ କିଛି ନାହିଁ ଭାଇ ଶଳା ମାଗଣାରେ ମଦ ପିଇବାକୁ ମିଳିଯାଉଛି ତ ପିଇକି କରୁଥିବ ଶୁଣ ଯେଉଁଥିପାଇଁ ମୁଁ ଘର ଦ୍ୱାରା ଛାଡ଼ି ଏଠି ବନବାସ କରୁଛି ଯଦି ସେଇଟା ହେଇଗଲା ନା ମୁଁ ତମ ଦୁଇ ଜଣଙ୍କ ଇତିହାସ ବିଶେଷ କରିଦେବି ଯାଅ ଖୋଜ ସେ ଦୁଇଟାକୁ ଆଉ ଯଦି ଦରକାର ପଡ଼େ ସମୁଦ୍ର ପାଇଁ ଉଡ଼େଇ ଦିଅ କଣ ଷଡ଼ୁ ଭାଇ ରାଣା ଭାଇ ସାଙ୍ଗେ କଥା ହଉଥିଲ କି କଣ କହିଲେ କହିଲା ଆମ ଦିନକୁ ବଳି ପକାଇବ କୋଉଠି ସେ ଦିଟାକୁ ଖୋଜିବା ପୁଣି ମାରିବା ସେମାନଙ୍କୁ ଖୋଜିବା କଣ ଦରକାର କାଲି ପରା ଆମର ପୂଜ୍ୟ ଶାଶୁମା ନାତିକି ନାତୁଣୀ ଦେଖିବା ପାଇଁ ସେମାନଙ୍କ ଘରକୁ ଯିବେ ନେଉଳ ପରା ଆପେ ଆପେ ଆସି ଗାତରେ ପଶିବ ତାହେଲେ ଆଉ ଚିନ୍ତା କଣ ଆମ କାମ ଦଣ୍ଡନା ଦଣ୍ଡନ ପ୍ରେମ ଭାଇ ସବୁ କରିବା ହେଲେ ରାଣା ଭାଇ କଥା କେବେ ଭୁଲିବନି ତା ମୁଣ୍ଡ ଯଦି ଥରେ ଘୁରିଗଲା ତାହେଲେ ଆମକୁ ପୁଣି ନେଇ ଫୁଟପାଥରେ ଫୋପାଡ଼ ଦବ କାଲି ସକାଳୁ ମାଲଟା ମାରିଦେଇକି କେତେବେଳେ ଆସୁଛନ୍ତି ଅପେକ୍ଷା କରିବା।